ହ୍ୟାଲୋ ସାଙ୍ଗ ଜୟ ଜଗନ୍ନାଥ। ସକାଳୁ ଉଠି ବାସି କାମ କରିସାରିଲା ପରେ ଠାକୁର ପୂଜା ସାରି ସାରିଛି। ବର୍ତ୍ତମାନ ମୋ ପୁଅ ଖାଉଛି। ଝିଅର ସ୍କୁଲ ଯିବା ଟାଇମ ହେଇଗଲାଣି। ମୁଁ ରୁଟି କରିନଥିଲି ମୁଁ ଆଜି ପିଠା କରିଛି। ଖାଇକି ସ୍କୁଲ ଯିବ ଛୁଆ କାନ୍ଦିଲାଣି ମୁଣ୍ଡ ବାନ୍ଧିଦେ ସବୁଆଡେ ତ କାଉଳା ହେଲାଣି। ଟାଇମ ହେଇ ଆସିଲାଣି ସେଥିପାଇଁ ସେ କାଉଳା ହଉଛି ଯିବ ବୋଲି। ଡେରି ହେଲାଣି ମା ମତେ ମୁଣ୍ଡ ବାନ୍ଧି ଦେ ଖାଇବାକୁ ଦେ। ବାପାଙ୍କର ବି ଟାଇମ ହେଲାଣି ସେ କୁଆଡେ ଖାଇକି ଯିବେ। ଆମ ବାବୁଙ୍କର ବି ଟାଇମ ହେଲାଣି ସିଏ ବି ଖାଇକି ଯିବେ ସମସ୍ତଙ୍କର କାଉଳ ଏକାଛେକେ ଯେ ମୁଁ କୋଉଠି କଣ କେମିତି କରିବି। ଆରେ ବାବାରେ ବାବା ହଉ ଯାହା ଯେମିତି କରିକି ତାଙ୍କୁ ଟିକେ ବିଦା ସାଙ୍ଗ ମାନେ ଜାଣିଥିବେ ତ ଆମ ମାନଙ୍କର ଚାକିରି ଇଏ ଚାକିରି ତ ଆମେ ପାଇଛୁ କେବେ ଛୁଟି ନାହିଁ। ସରକାରୀ ଚାକିରୀ ମାନଙ୍କର ଛୁଟି ଅଛି ଆମର ଛୁଟି ନାହିଁ। ଦିନ ରାତି 24 ଘଣ୍ଟା ଆମର ଅଫିସ ଖୋଲା ସବୁବେଳେ ଆମର କାମ ଆଉ ଛୁଟି ନାହିଁ ଆମ ପାଇଁ। ଆମେ ତ ହେଇ ଚାକିରି ଆଉ ପେମେଣ୍ଟ ନ ମିଳୁ ଚାକିରି ତ ଆମେ ସାର କରୁଛୁ ଆଉ। ହ୍ୟାଲୋ ସାଙ୍ଗ ମାନେ ଆପଣ ମାନେ କଣ କରୁଛନ୍ତି ମୁଁ କହିପାରିବିନି। ମୋର ବର୍ତ୍ତମାନ କାମ ସରିଲାଣି ପିଲାଙ୍କୁ ଖାଇବା ଦେ ସ୍କୁଲ ବିଦା କରେ ସ୍କୁଲ ବିଦା